ଧରମ ଭାଇ ପଇସା ପିନ୍ଧିବ କାଠି, ମଉସାଲୋ ପଇସା ପିନ୍ଧିବ କାଠି। ଗୋପୀକୃଷ୍ଣ କହିଲେ, ଏ ଅବଶ୍ୟ ଭଲ କହିଲେ, ସାଗର ଝିଅକୁ ପାରି ହଉନି। ନା, ସେ ଖୋଇତାକୁ କାଛି ପିନ୍ଧେଇ ଦେଇକିରି, ବାନା ବନ୍ଧେଇ ଦେଇକି ଚାଲିଯିବେ। ଆଉ ଆଚ୍ଛା, ରହିଥାଏ, ଆଉ ଗୋଟେ ପ୍ରସ୍ତାବ ଦେବି। ବଢିଆ ସୁନ୍ଦରିଆ ପିଲାଟା, ଗୋଲ ଗାଲ, ପୁରା ଗହମ ଗୋରି। ଗୋରି? ହଁ। ଓ ମାଇ ଗଡ, ଗୋରିଙ୍କର ବେଶୀ ଷ୍ଟୋରି। ଗୋରି କଥା କୁହନି। କଣ? No, ଗୋରିଙ୍କ କଥା, ମୁଁ ଏବେ ଯାଇଥିଲି, ମାନେ ଆପଣଙ୍କର ବ୍ରହ୍ମପୁର ଯାଇଥିଲି, ସେଠି ଗୋଟେ ଦାସକାଠିଆ କରୁଥିଲେ। ମୁଁ ଶୁଣିଛି ସେଠି ଗୋରି ଝିଅଙ୍କ ବିଷୟରେ ଯୋଉ କଥା କହିଲା, ଆକ୍ଚୁଆଲି ରିଅଲ ଫ୍ୟାକ୍ଟ ସେ କହିଲା। କଣ କହିଲା? ଗୋରି ଝିଅଙ୍କର ନାକ ଅଗରେ ରାଗ, ପୁରା ବାମଣି ବେଙ୍ଗ। ଗୋରି ଝିଅଙ୍କର ନାକ ଅଗରେ ରାଗ, ଦେଖିବାକୁ ଗୁଲ ଗାଲ ପୁରା ଶୋଇଛି, ଦେଖିବାକୁ ଗୁଲ ଗାଲ ପୁରା ଶୋଇଛି। ନୁହେଁ ଭଜରା ମୋରେ ନବୀନ ସୁନ୍ଦର ଘନଶ୍ୟାମ। ଠିକ କଥା, ସେ ପାଲା ବାଲା ଗାଉଥିଲା ଏଇଟାକୁ ଆଉ। ଆଚ୍ଛା ନା, ସେ ଗାଇଲା ପରେ ମୁଁ ଏତେ ଇନ୍ସପାୟାର ହେଇଛି, ତେଣୁ I don't like ଗୋରି ଟୋକି। ଆଉ? I don't like ଗୋରି ଟୋକି। କିନ୍ତୁ କେମିତି? କିନ୍ତୁ ଆକ୍ଚୁଆଲି ସତ କଥା ହେଉଛି ଅଙ୍କଲ, ମୋ ଭିତରେ ଗୋଟେ ପାୱାର ଅଛି। ମୁଁ ଗୋଟେ ଯୋଗ କରୁଛି। ଯଦି 42 ହେଲାଣି, ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ୍ କରୁନି, କିନ୍ତୁ ଝିଅ ମୋ ଉପରକୁ ଆକର୍ଷିତ ହେଉଛନ୍ତି। ସେ ଯୋଗ କରିବା ଦ୍ୱାରା ଏସବୁ ସମ୍ଭବ ହେଇପାରୁଛି। ତମେ ସେଇ ଯୋଗଟା ଯଦି କରିଥାନ୍ତ, ଆଜି ଏ ପରିସ୍ଥିତିରେ ସମ୍ମୁଖୀନ ହେଇନଥାନ୍ତ। ଝିଅ ତମ ଉପରକୁ ଆକର୍ଷିତ ହେବେ, ତମେ କାହିଁ ଝିଅଙ୍କ ପଛରେ ପଡ଼ିବ ଯେ? ତା ମାନେ ଯୋଗ କଲେ ଝିଅମାନେ ମୋ ପଛରେ ଗୋଡ଼େଇବେ? ୟେସ୍। ତାହେଲେ କେମିତି କଣ ସେଇ ଯୋଗଟା ମତେ ଶିଖେଇ ଦେ। ଆଜିକାଲି ବହୁତ ପ୍ରକାର ଯୋଗ ବାହାରିଲାଣି। ସେ ଯୋଗ ତମେ କଲେ, ସେ ଆସନ କଲେ, ସେ ପ୍ରାଣାୟାମ ବ୍ୟାୟାମ ସବୁ କଲେ ଯାଇକି ହବ ନା ଆଉ। କେମିତି ଆସନ? ଗୋଟେ ଆସନ ଅଛି, ଏତେ ଶୀଘ୍ର ମୁଁ ତମକୁ ଦେବିନି, କାଳେ ତମେ ମିସୟୁଜ୍ କରିଦବ। ଆକ୍ଚୁଆଲି ସେ ଆସନଟା ହେଉଛି ଉତ୍ତାସନ। ଶଳା, ଶବାସନ, ଚୌକାସନ, ଲମ୍ବାସନ, ଇଏ ସବୁ ଥିଲା। ଶଳା, କୁତାସନ କଣ ଗୋଟେ ବାହାରିଲାଣି। କୁତାସନ। ସେଇଟା କେମିତି କଣ? କୁତାସନ ଯଦି କଣ୍ଟିନ୍ୟୁ କରିବ, ମାନେ ଝିଅମାନେ ତମ ପ୍ରତି ଆଟ୍ରାକ୍ଟେଡ୍। ହଁ। ସେଇଟା କେମିତି କଣ ହବ କହିଲ? ଆସ, ମୋ ପାଖକୁ ଆସ, ମୁଁ କହିବି। କିନ୍ତୁ ଆସ, ଏଇଠିକି ଆସ, ମୁଁ କହୁଛି। ଆକ୍ଚୁଆଲି ତମେ, ମୁଁ ଏଇ ଯୋଉ ଯୋଗଟା ତମକୁ ଶିଖେଇବି, ତମେ ଗଲତ ଇସ୍ତେମାଲ କରିବନି। ନା। ମାନେ କୋଉ ଝିଅ ପ୍ରତି ତମେ ସେଇଟା କରିବନି। ତମ ରାଣ ଖାଉଛି, ଏବେ ଷ୍ଟାର୍ଟ କରିବି ନାହିଁ। କହିଲା ପରେ ତାପରେ କଣ କରିବାକୁ ପଡିବ? ପ୍ରଥମେ ତମକୁ ପେଣ୍ଟ ଖୋଲିବାକୁ ପଡିବ। ଇଏ ଶଳା ପେଣ୍ଟ ଖୋଲିବାକୁ କହିଲାନି, କି ଆସନ କରିବ କି ମୁଁ ଜାଣିପାରୁନି। ଆଚ୍ଛା, ଇଏ ପେଣ୍ଟ ଖୋଲିବାରେ ଅସୁବିଧା କଣ ଅଛି? ସେକେଣ୍ଡ ଲେୟାରଟା ମୋର ନାହିଁ ରେ। ମାଇ ଗଡ୍। ବୁଢାର ସେକେଣ୍ଡ ଲେୟାର ନାହିଁ, ତଥାପି ଝିଅ ମାନଙ୍କ ପଛରେ ପଡୁଛି। ମାନେ ସେକେଣ୍ଡ ଲେୟାର ୟୁଜ କରୁନ, ତା ମାନେ ତମ ମେକଅପ୍ ବକ୍ସର କାମ ନାହିଁ ଆଉ କିଛି। କିଛି ନାହିଁ, ଡ୍ୟାମେଜ ହେଇଗଲାଣି। କାମ ଦବ, ସେଇଥିପାଇଁ ମୁଁ ଚେଷ୍ଟା କରୁଛି। ଠିକ ଅଛି, ତମେ ଗୋଟେ କାମ କର, ଦକ୍ଷିଣ ମୁଖା ହେଇଯାଅ, ଦୁଇ ଗୋଡ଼ ଫର୍ଚା କରିଦିଅ। ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧାରେ ପୁରାଅ। ମାନେ ଏ ହାତଟାକୁ? ହଁ, ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧାରେ ପୁରାଅ, ଇଷ୍ଟକୁ ସ୍ମରଣ କର, ତାପରେ ମୁଁ ତମକୁ ଆସନଟା ହେ ମା। ଦେଖ, ଟିକେ ବେଶୀ ମୁଁ ପ୍ରେସର ଦେବିନି, ଯେହେତୁ ତମର ମଞ୍ଜି ଉପରେ ପ୍ରେସର ହବ। ତଥାପି ମୁଁ ଦଉଛି, 1, 2, 3। ଆଉ ଥିବ ତ? ଖାଇବ। ଏ ସର୍ବାଙ୍ଗ କଣ ମୋର ଥରିବା ଆରମ୍ଭ ହେଲାଣି। ଧୀରେ ସେ ଆସନ ଆସିଲା କି ରେ? ଆସିଲା। ଏ ଆସିଗଲା ବୋଧେ। ହଁ। ହେଲେ ସିଏ କାହିଁକି ଆସୁନାହିଁ? ଆସିବ, ଆସିବ। କେମିତି ଆସିବ? ଟିକେ ଇଶାରା କର, ଟିକେ ଇଶାରା। ଇଶାରା। ଫ୍ଲାଇଂ କିସ୍। ମାନେ ଫ୍ଲାଇଂ କିସ୍। ଓଲା ଉଡେଇ ଦେବି। ହଁ। ଏ, ହେ, ତମ ବାଥରୁମଟା କୋଉଠି? ତମ ବାଥରୁମଟା କୋଉଠି? ଆଉ ଦେବି କି? Late hour, later, 1 hour, 1 hour. My God! ମାନେ କେମିତି କାମ ଦେଲା ଯୋଗଟା? ଗୋପି।